ମଣିଷ ହେଉ କି ପଶୁ, ଅସୁବିଧାରେ ପଡ଼ିଲା ମାତ୍ରେ ସମସ୍ତଙ୍କୁ ସାହାଯ୍ୟ ଦରକାର। ଆଉ କଥା ଯଦି ଜୀବନ ଉପରକୁ ଆସେ, ବିପଦକୁ ବରଣ କରିବାକୁ କେହି ଡରନ୍ତିନି। ଠିକ୍ ଯେମିତି 5 ଫୁଟର ଏଇ ଡଲଫିନ୍କୁ ହିଁ ଦେଖି ନିଅନ୍ତୁ, ନିଜ ଜୀବନ ବଞ୍ଚାଇବାକୁ ଶେଷରେ ଗଭୀର ସମୁଦ୍ର ଭିତରୁ ବାହାରି ଶୁଖିଲାକୁ ଚାଲି ଆସିଛି ଆହତ ଡଲଫିନ୍। କାରଣ ସେ ଜାଣିଥିଲା ଯେ ପାଣି ଭିତରେ ଯଦି ସେ ରହିବ ତାହେଲେ ତାର ଜୀବନ ବି ଚାଲିଯାଇପାରେ। ସେଥିପାଇଁ ବାହାରକୁ ଆସିବା ବିପଦ ଜାଣି ବି ସେ ଚାଲି ଆସିଥିଲା ସ୍ଥଳଭାଗ, ଯାହାଦ୍ୱାରା ତାର ଜୀବନ ସତରେ ବଞ୍ଚିଯାଇଛି। କାରଣ ତାକୁ ଉଦ୍ଧାର କରି ବିପଦରୁ ମୁକ୍ତ କରି ପୁଣି ଥରେ ସମୁଦ୍ରରେ ଛାଡ଼ିଦେଇଛନ୍ତି ସ୍ଥାନୀୟ ଯୁବକ। ପାରାଦୀପ ଷଣ୍ଢକୁଦ ବସ୍ତି ନିକଟବର୍ତ୍ତୀ ସମୁଦ୍ର ବାଲି ଉପରକୁ ଆଜି ସକାଳେ ଚାଲି ଆସିଥିଲା ଏକ ବିରଳ ପ୍ରଜାତିର ଡଲଫିନ୍। ତାର ଲମ୍ବ ପ୍ରାୟ 5 ଫୁଟ ହେବ। ଥଣ୍ଟରେ ତାର ଜାଲ ଗୁଡ଼ାଇ ହୋଇଯାଇଥିଲା। ହୁଏତ ସାହାଯ୍ୟ ପାଇଁ ସେ ପାଣିରୁ ବାହାରି ଉପରକୁ ପଳାଇ ଆସିଥିଲା। ସମୁଦ୍ର କୂଳରେ ବୁଲୁଥିବା କିଛି ସ୍ଥାନୀୟ ଯୁବକ ଏହା ଦେଖି ଡଲଫିନ୍ ଥଣ୍ଟରୁ ଜାଲ କାଢ଼ି ଦେଇଥିଲେ। ଏହାପରେ ତାକୁ ଟାଣି ଟାଣି ନେଇ ପୁଣି ଥରେ ସମୁଦ୍ର ପାଣିରେ ଛାଡ଼ି ଦେଇଥିଲେ ଆଉ ସେ ସମୁଦ୍ର ଭିତରକୁ ଚାଲିଯାଇଥିଲା। ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଛିଣ୍ଡା ଜାଲ କିପରି ଜଳଚରଙ୍କୁ ଅସୁବିଧାରେ ପକାଉଛି ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ ହୁଅନ୍ତୁ କିମ୍ବା ଡଲଫିନ୍ଙ୍କ ମୃତଦେହ, ବିଭିନ୍ନ ସମୟରେ ପାରାଦୀପ ସମୁଦ୍ର କୂଳରେ ଲାଗୁଥିବା ଦେଖାଯାଇଥାଏ। ତେଣୁ ଯଦି ଆପଣ ଗଭୀର ସମୁଦ୍ରକୁ ଜାଲ କିମ୍ବା ଏଭଳି କୌଣସି ପ୍ଲାଷ୍ଟିକ୍ ଜିନିଷ ନେଇ ଯାଉଛନ୍ତି ତାହେଲେ ଏମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କୁ ଅଧିକ ସତର୍କତାର ସହ କାମ କରିବାକୁ ପଡ଼ିବ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।